ଅବୁଝା ଦିଗ ରାସ୍ତା ଅନ୍ଧାର ଦେଖାଯିବ ତେଣୁ କିଏ ତମର ଗୁରୁ ଅଛି କହି ମନେ ପକେଇବ ସେ ଜାଗାକୁ ଯିବ ଆସିବ ଏ ଜାଗାକୁ ତମର ସବୁ ସକାଳ ସମାଧାନ ହେଇଯିବ। ସବୁ ଗୁରୁ ବାରମ୍ବାର ହେଇପାରିବ କିନ୍ତୁ ଏ ଗୁରୁ ଥରିଏ ଯେଉଁଟାକି ମାନେ ସମ୍ପୂର୍ଣ୍ଣ ଶରୀରକୁ ଉଦ୍ଧାର କରିବ। 84 ଲକ୍ଷ ଜନ୍ମରେ ଆମେ ଖଟ କରିଥିବ এইটা ଅଛି 84 ଲକ୍ଷ ଜନ୍ମରେ ଆମେ ଅତିକ୍ରମ କରି ଆସୁଛନ୍ତି ତା ଦେହରୁ ଉଦ୍ଧାର କରିବା ପାଇଁ ଇଏ କରୁ। ପ୍ରତ୍ୟେକ ମାସ ରଥଯାତ୍ରା ପରେ ଯେଉଁ ପୂର୍ଣ୍ଣିମା ଆସେ 5 ଦିନ ପରେ ସେଟା ହେଉଛି ଗୁରୁ ପୂର୍ଣ୍ଣିମା। ସେ ଦିନ ମନେ ରଖୁଥିବ ବୁଝୁଛ ତ। ଆମର ଗୁରୁ ତାର ଯଦି 5 ଟଙ୍କା ଖର୍ଚ୍ଚ କରେ ତମର 5 ଟଙ୍କା 5,000 ଟଙ୍କା ପ୍ରତ୍ୟେକ କ୍ଷେତ୍ରରେ ବଞ୍ଚିବ କାରଣ ଇଏ ହେଉଛି ମୂଳ। ନଡ଼ିଆର ମୁଣ୍ଡରେ ପ୍ରଥମ ମୂଳ ଛୁଆଁ ମୋ ମୁଣ୍ଡରେ ଛୁଆଁ ତଳେ ରଖ। ओम पवित्र पवित्र सर्वस्तागत सोमकर्म स्वाहा शिव विष्णु नाथ पुण्यकम विष्णु पुण्यकम विष्णु नाथ पुण्यकम